ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପରେ ମୁଁ ଚାଲିଲି ମୋ ମାଉସୀ ଘରକୁ, ତା ପୁଣି ବାଇକ୍ରେ। ତ ମାଉସୀ ଘର ପହଞ୍ଚି ଯାଇ ଦେଖିଲା ବେଳକୁ ତାଲା ପଡ଼ିଛି। ନା ମ, ମିଛ କହୁଥିଲି। ଭିତର ପଟୁ ଗେଟ୍ ଲଗେଇ ଦେଇ ସେମାନେ ସମସ୍ତେ ଛାତ ଉପରେ ବସିଛନ୍ତି। ଆମେ ବି ସିଧା ପଳେଇଲୁ ଛାତ ଉପରକୁ। ଛାତ ଉପରେ ଯାଇ ଦେଖିଲା ବେଳକୁ ମା ଝିଅ ବସି ଏଠି ଖରା ଖାଉଛନ୍ତି। ବହୁତ ଦିନ ପରେ ଦୁଇ ଭଉଣୀର ଦେଖା ସାକ୍ଷାତ, ବାବାଲୋ କି ଖୁସି! ମୋ ଭଉଣୀମାନେ ସମସ୍ତେ ସ୍କୁଲ ଯାଇଛନ୍ତି, କେବଳ ଏଇ ଉକୁଣି ମୁଣ୍ଡିକୁ ଛାଡ଼ିଦେଇ। ତାପରେ ଖାଇଦେଇ ମୁଁ ଟିକେ ଶୋଇଯାଇଥିଲି। ଉଠିଲା ବେଳକୁ ପୁରା ସନ୍ଧ୍ୟା ହୋଇଯାଇଥିଲା। ସେଥିପାଇଁ ଆମେ ପଳେଇଲୁ ମାର୍କେଟ କିଛି ଜିନିଷ ଆଣିବା ପାଇଁ। ହେଲେ ମୋତେ କିଛି ପସନ୍ଦ ଆସିନଥିଲା। ଯେହେତୁ ମାର୍କେଟ ଆସିଛୁ, ଖାଇବାଟା ସୁନିଶ୍ଚିତ। ତ ସେମାନେ ସବୁ ସ୍ପ୍ରିଙ୍ଗ ପଟାଟୋ ଅର୍ଡ଼ର ଦେଇଥିଲେ ଆଉ ମୁଁ ମୋର ବର୍ଗର ଅର୍ଡ଼ର ଦେଇଥିଲି, କାହିଁକିନା ବର୍ଗର ମୋର ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଦୀର୍ଘ 2 ମିନିଟ୍ର ଅପେକ୍ଷାର ପରେ ମୋ ବର୍ଗର ପୁରା ରେଡ଼ି। ତାପରେ ମୁଁ ଡେରି ନକରି ଚଟାପଟ ଖାଇବାକୁ ଲାଗିଲି, କାହିଁକି ନା ମୋ ଖାଇବାରେ ଆଉ କିଏ ଭାଗ ପକେଇଦେବ ଯେ। ଓହୋ ଶାନ୍ତି! ଖାଇସାରି ସିଧା ପଳେଇ ଆସିଲୁ ଘରକୁ। ଘର ଯାଇ ଦେଖିଲା ବେଳକୁ ଏ ମହାରାଣୀ ଆମର 10th exam ଦେବେ, ସେଥିପାଇଁ ପାଠକୁ ବାଟିକି ପିଇ ଯାଉଛି ଆଉ। ତାପରେ ମୁଁ ମୋର ଭାତ, ଚିକେନ୍, ମାଛ, ଅଣ୍ଡା ଭଜା ଖାଇଦେଇ ଶୋଇପଡ଼ିଲି। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।